ଦିନକର କଥା କେବିନ୍ ନାମକ ବ୍ୟକ୍ତି ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲୁଥିଲା। ସେହି ଜଙ୍ଗଲରେ ଏତେ ସୁନ୍ଦର ଥିଲା କି ସେ ଆଉ ତଳେ ଚାହୁଁନଥିଲା। ତା ସାମ୍ନାରେ ଗୋଟିଏ ଗାତ ଥିଲା, ତାହା ମଧ୍ୟ ସେ ଦେଖିଲା ନାହିଁ। ଆଉ ଗାତରେ ସେ ପଡ଼ିଗଲା। ସେ ଗାତଟି ବହୁତ ବଡ଼ ଗୁମ୍ଫା ଥିଲା। ସେ ସେଠି ଚାରିଆଡ଼େ ଦେଖିଲା ବେଳକୁ 3ଟି କବାଟ ଥିବାର ଦେଖିଲା। ସେ ଆଉ ଭାବିଲା, କାଳେ ଏହି କବାଟ ଦେଇ ମୁଁ ଏହି ଗୁମ୍ଫାରୁ ବାହାରି ପାରିବି। ଏହା ଭାବି ସେ ଚିନ୍ତା କରୁଥିଲା। ସେତେବେଳେ ସେ କିଛି ଶବ୍ଦ ଶୁଣିଲା। ଏହି ଗୁମ୍ଫାରୁ ବାହାରକୁ ଯିବା ପାଇଁ କବାଟ ନମ୍ବର 4 ସେ ବାଛିଲା। ସେ ଭୁଲ ବାଟଟି ବାଛିଲା। ଆଉ ସେ ସେହି ବାଟ ଦେଇ ଗଲେ ମରିଯାଇ ବି ପାରେ। କେବିନ୍ ଭାବୁଥାଏ, ଯଦି ମୋ ପାଖରେ ସାମ୍ନାରେ କେବଳ 3ଟି କବାଟ ଅଛି, ତ ସେ 4 ନମ୍ବର କବାଟ ଦେଇ ଗଲେ କେମିତି ବଞ୍ଚିବ? କ'ଣ ଦର୍ଶକ ବନ୍ଧୁ, ଆପଣମାନେ କେବିନ୍ ଗୁମ୍ଫାରୁ ବାହାରି ଆସୁ ବୋଲି ଚାହୁଁଛନ୍ତି? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ସେ କେଉଁ କବାଟ ଦେଇ ବାହାରକୁ ବାହାରି ପାରିବ?